ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ହାତରେ ତିଆରି କରିକି କେକ୍ ଖାଇବା ଆଉ ତାର ମଜା ନେବା। କେକ୍ ତିଆରି କରିବା ପାଇଁ କିଛି ସୁଜି ଆଉ କେତେଟା ଗୁଜୁରାତି, ବଟର, ଚିନି, ଦହି ଆଉ କ୍ଷୀର, ଆଉ କିଛି ପକେଇବା ନଡ଼ିଆ ଆଉ ତ୍ରୁଟି ଫୁଟି, ଆଉ ଲାଷ୍ଟରେ ପକେଇବା ଇନୋ। ଏସବୁକୁ ମିଶ୍ରଣ କରିକି ଆମେ ବନେଇ ନେବା କେକ୍। ଏବେ ନଡ଼ିଆର ଯେଉଁ କଳା ଅଂଶ ତାର ଚୋପା ଭଳି ସେଇଟା ମୁଁ ଛଡ଼େଇ ନେଉଛି। ତାକୁ ଚାଞ୍ଚି ଦେଲା ପରେ ତାପରେ ମୁଁ ଛୋଟ ଛୋଟ ପିସ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। କ'ଣ କି ସାଙ୍ଗମାନେ, ଆଜି ବର୍ଷା ହେଉଛି ଆଉ ଘରେ କେକ୍ ନାହିଁ, ଆଉ ହାତରେ ବନେଇକି କେକ୍ ଖାଇବାଟା ଅଲଗା ମଜା। ତ ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ନଡ଼ିଆ, ତାକୁ ଏବେ କାଢ଼ି ନେଉଛି। ଏବେ ସୁଜି ଆଉ ଗୁଜୁରାତି, କ୍ଷୀର, ଦହି, ଚିନି ଏସବୁକୁ ମିଶେଇକି ମୁଁ କରିନେବି ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବେଟରକୁ କାଢ଼ିଦେବି। କାଢ଼ିକି ସେଥିରେ ପକେଇବି କିଛି ବଟର ଆଉ ଯେଉଁ ନଡ଼ିଆ କରୁଥିଲି ନଡ଼ିଆକୁ ପକେଇ ନେବି। ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଲାଷ୍ଟରେ ପକେଇବି ଇନୋ। ଏମିତି ମୁଁ ପ୍ରେସର କୁକରରେ ତାକୁ ଲୁଣ ଦେଇକିରି ଷ୍ଟାଣ୍ଡ ଦେଇଦେଇଛି, ଗ୍ୟାସ୍ ଲଗେଇଦେଲି। ସେ ଗରମ ହଉ ହଉ ମୁଁ କେକ୍ କେଟଲିରେ ବଟରକୁ ଲଗେଇ ନେଉଛି। ଅଏଲ୍ ପେପର ଦେଇଦେବି, ତା ଦେହରେ କିଛି ବଟର ଆଉ ଲଗେଇଦେବି ଆଉ ତ୍ରୁଟି ଫୁଟି ପକେଇଦେବି। ମୋ ପାଖରେ ତ କାଜୁ କିସମିସ୍ ଥିଲା, ଆପଣଙ୍କ ପାଖରେ ଯଦି ତ୍ରୁଟି ଫୁଟି ଥିବ ତାକୁ ବି ପକେଇ ପାରିବେ, ନହେଲେ ଅପସନାଲ୍, ନ ପକେଇଲେ ବି କେକ୍ ରେଡ଼ି ହେଇଯିବ, କିଛି କଥା ନାହିଁ। ତ ଏବେ ମୁଁ ବଟରକୁ ପକେଇକିରି ତା ଦେହରେ ବେଟର ଉପରେ ପକେଇଦେଲି କାଜୁ କିସମିସ୍, ଆଉ ମୁଁ ଏବେ ତାକୁ ଦେଇଦେଲି ପ୍ରେସର କୁକର ଢାଙ୍କୁଣୀ। ଢାଙ୍କୁଣୀର ପ୍ରେସର କୁକର ହୁଇସିଲ୍ କାଢ଼ିଦେବେ, ତାପରେ ଅଧଘଣ୍ଟେ ଛାଡ଼ିଦେବେ ପୁରା ସିଙ୍ଗରେ। ଏବେ କେକ୍ ଚେକ୍ କରନ୍ତୁ, ଦେଖିବେ କେକ୍ ପୁରା ରେଡ଼ି। ଆମ କେକ୍ ତ ରେଡ଼ି। ଆଉ କେକ୍ଟା ମୋର ହ୍ୱାଇଟ୍ ଦେଖାଯାଉଛି ସାଙ୍ଗମାନେ, କାହିଁକି ଜାଣିଛନ୍ତି? କାହିଁକିନା ଆମେ କୋକୋ ପାଉଡ଼ର କି ଚକୋଲେଟ୍ ପାଉଡ଼ର ପକେଇନି, ମ ସେମିତି ବନେଇଛି କ୍ଷୀର ଦହିରେ, ତ ମୋ କେକ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ପଛ ଦେଖନ୍ତୁ ତ ବଟର ଲାଗିକି କେମିତି ସେ ଲାଲ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ନା? ମୁଁ ଏବେ କାଟି ନେଉଛି, ଦେଖିବେ କେତେ ସ୍ପଞ୍ଜି ହେଇଛି। ବାଉ, ବଢ଼ିଆ ହେଇଛି ନା? ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଏମିତି ହାତରେ ବନେଇକି କେକ୍ ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ।